ହାଉସ୍ ଆଜି ତାଙ୍କର ଲାଷ୍ଟ ଡିସିସନ୍ ଶୁଣିବେ ବା ଲାଷ୍ଟ ଶୁଣାଣି ଶୁଣିବେ ନିର୍ଭୟା କେସ୍ରେ। ଦିଲ୍ଲୀ ହାଇକୋର୍ଟ ତାଙ୍କର ଲାଷ୍ଟ ଡିସିସନ୍ ଯେଉଁଟା କହିଥିଲେ କିଛି ଦିନ ପୂର୍ବରୁ, 7 ଦିନ ସମୟ ଦେଇଥିଲେ, ସେଇଟା ଆଜି ହିଁ ଶେଷ ହେବ, ଆଜି ଶୁଣାଣି ହେବ। କିନ୍ତୁ ତା ପୂର୍ବରୁ ମୁଁ ନିର୍ଭୟାଙ୍କ ମାଆଙ୍କ କଥା କହିବି, କ'ଣ କହିଛନ୍ତି ଆଜି, ମାନେ ଆଜିର ଶୁଣାଣି ପରେ ଯଦି କ'ଣ ଡିସିସନ୍ ନିଆଯାଏ କି ଡେଟ୍ ଆଗକୁ ଘୁଞ୍ଚାଯାଏ ସେଇ ବିଷୟରେ ସେ କ'ଣ କହିଛନ୍ତି ମୁଁ କହିବି ବର୍ତ୍ତମାନ। ପ୍ରଥମେ ତ ସେ ତାଙ୍କ ଝିଅଙ୍କ କଥା ଭାବିକି ବା କହିକି ମାନେ ବହୁତ ଇମୋସନ୍ ହୋଇଯାଇଛନ୍ତି, କାରଣ କହିଛନ୍ତି ଯେ ସେଦିନ ଯେଉଁଦିନ ରାତିରେ ସେ ଘଟଣା ହେଲା, ତାପରେ ଯେତେବେଳେ ସେ ହସ୍ପିଟାଲ ଯାଇଥିଲେ, ହସ୍ପିଟାଲରେ ସେ 10-12 ଦିନ ବଞ୍ଚିଥିଲେ, ମାନେ ଗୋଟେ ମାଆର ହୃଦୟ କେତେ କଷ୍ଟ, ମାନେ ଝିଅକୁ ଦେଖିପାରିଲାନି, ଦେଖିପାରିନାହାନ୍ତି ମାନେ କହିବାକୁ ଗଲେ, କାରଣ ତା'ର ପ୍ରତ୍ୟେକ ଅଙ୍ଗ, ସେ ଝିଅର ନିର୍ଭୟର ପ୍ରତ୍ୟେକ ଅଙ୍ଗ କ୍ଷତ ବିକ୍ଷତ ହୋଇଥିଲା, ପ୍ରତ୍ୟେକ ଅଙ୍ଗ କଟା ଯାଇଥିଲା, ମାନେ ସିଏ ଦେଖିକି ତ ତାଙ୍କର କହିବାକୁ ଗଲେ ସେନ୍ସ ହିଁ ପଳେଇ ଯାଇଥିଲା, ମାନେ ସେ କେମିତି ବଞ୍ଚିବ ତାକୁ, ମାନେ ସେ ପାଣି ଠୁପେ ବି ପିଇ ପାରୁନଥିଲା ନିର୍ଭୟ, ଏତେ ମାନେ ଗୋଟେ ମାଆର ହୃଦୟ କେବେ ବି ମାନେ ଦେଖିପାରିବନି ଗୋଟେ ଛୁଆର ଏମିତିକା କଷ୍ଟକୁ କେବେ। ଆଜି ବି ସିଏ ମାନେ ମନେ ପକାଇକି କାନ୍ଦି ପକାଉଛନ୍ତି, ମାନେ ତାଙ୍କ ଆଖି ଲୁହ ଦେଖିଲେ ଜଣାପଡ଼ିଯାଉଛି ମାଆର ସ୍ନେହ ମମତା କ'ଣ ଗୋଟେ ତାଙ୍କ ଝିଅଙ୍କ ପ୍ରତି ଏତେ ରହିଛି। 7 ବର୍ଷ ତଳର ଘଟଣାକୁ ସେ ଏବେ ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି, ସେ ତାଙ୍କ କହିବା କଥା ପ୍ରତ୍ୟେକ ଦିନ ତା ଫଟୋକୁ ଦେଖିଲେ ପ୍ରତ୍ୟେକ ଦିନ ସେ ମନେ ପକାନ୍ତି, ଆଉ ସେଇଦିନ ମାନେ ଯେଉଁ ହସ୍ପିଟାଲରେ ସେ 10-12 ଦିନ ରହିଥିଲେ, ତ ତା ଚେହେରା ତା ମାନେ ତା'ର ପ୍ରତ୍ୟେକ ଅଙ୍ଗ କଟା ଯାଇଥିଲା, ମାନେ ଏମିତି ଦେଖିକି ମୁଁ ଆଜି ବି ଭୟଭୀତ, ମାନେ ଆଜି ବି ମୁଁ ମାନେ ଭୁଲି ପାରୁନି ସେସବୁ କଥା। କିନ୍ତୁ 7 ବର୍ଷ ହୋଇଯାଇଥିଲେ ବି ଆମ ଦେଶର ସମ୍ବିଧାନ, ଆମ ଦେଶର ସରକାର, ଆମ ଦେଶର ରାଷ୍ଟ୍ରପତି, ଯାହା ବି ରହିଛନ୍ତି ଆମ ଦେଶର ସବୁଠୁ ବଡ଼ ବଡ଼ ନେତାମାନେ, ସବୁକିଛି ପଲିଟିକ୍ସ କରିଦେଇଛନ୍ତି ଇଏ କେସ୍କୁ ନେଇକି, ଆଉ କେବେ ବି ଆଗକୁ ମାନେ ବଢ଼ଉନାହାନ୍ତି, ମାନେ ଗୋଟେ ପରେ ଡେଟ୍ ଗଡ଼େଇ ଚାଲିଛନ୍ତି। ଓକିଲ ଯିଏ ଅଛନ୍ତି, ମାନେ ଯେଉଁ 4 ଜଣ ଦୋଷୀଙ୍କର ଓକିଲ ଯିଏ ଅଛନ୍ତି, ସେମାନେ ମୋତେ ଧମକାଉଛନ୍ତି ଆମେ ନିଶ୍ଚିତ ଭାବରେ ଫାଶୀକୁ ଆଗେଇ ଦେବୁ, କେବେ ବି ଶେଷ ପର୍ଯ୍ୟନ୍ତ ଫାଶୀ ହୋଇପାରିବନି। ଆଉ ନିର୍ଭୟା ମାଆଙ୍କୁ ମଧ୍ୟ କୋର୍ଟକୁ ନିଆଯାଉନି, ମାନେ ସିଏ କ'ଣ ସାକ୍ଷୀ ଦେବେ କି କହିବେ, କୋର୍ଟକୁ ଭିତରକୁ ତାଙ୍କୁ ନିଆଯାଉନି, ଜବରଦସ୍ତ ବାହାରେ ରଖାଯାଉଛି, ଏମିତି ବି ସେ କିଛି କମ୍ପ୍ଲେନ୍ କରିଛନ୍ତି। ସେ କିଛି କହିପାରୁନାହାନ୍ତି, ତାଙ୍କୁ ଭିତରକୁ ନେଲେ ତ ସେ କିଛି କହିବେ, ତ ଡାଇରେକ୍ଟ ତାଙ୍କୁ ଅର୍ଡ଼ର ଦିଆହେଉନି, କାରଣ ଏଇଟା ନିଶ୍ଚିତ ଭାବରେ ରାଜନୀତି, ରାଜନୀତି ନ ହୋଇଥିଲେ କେବେ କ'ଣ ଏମିତି ହୋଇଥାନ୍ତା। ତାପରେ ବି ସେ ଆଜି କହିଛନ୍ତି, ହଁ ମୁଁ କେବେ ବି ନିର୍ଭୟାକୁ ପାଇବି ନାହିଁ, ସତ କଥା, ସିଏ ମୋଠୁ ପଳେଇ ଯାଇଛି, ଆଉ ମାନେ ମୁଁ ତାକୁ କେବେ ପାଇବିନି। କିନ୍ତୁ ଏମାନଙ୍କୁ ଯେଉଁଟା ମିଡ଼ିଆମାନେ ତାଙ୍କୁ ପଚାରୁଛନ୍ତି, କ'ଣ ଫାଶୀ ପାଇଗଲେ ଆପଣ ଶାନ୍ତି ପାଇବେ, ହଁ ତା'ର ଉତ୍ତରରେ ବି ସେ ଏହା ରଖିଛନ୍ତି, ହଁ ମୁଁ ନିର୍ଭୟାକୁ ଫେରି ପାଇବିନି, କିନ୍ତୁ ଆଗକୁ ଯେଉଁଟା ହେବ, ଆଗକୁ ଯେଉଁ ଝିଅମାନଙ୍କ ସହିତ ହେବ ମୋ ଝିଅ ଭଳିଆ, ସେଇମାନେ ହିଁ ମାନେ ମୁକ୍ତି ପାଇବେ, କେବଳ ମୋ ଝିଅ ପାଇଁ ମୁଁ ଆଜି ଲଢ଼ୁନି, ମାନେ ସାରା ଯଦି ମୁଁ ଝିଅ ପାଇଁ ଏବେ ଲଢ଼ିଛି, ମୋର ସାରା ଜୀବନ ହିଁ କଟିଯିବ ଅଲଗା ଲୋକଙ୍କ ପାଇଁ, ମାନେ ଅଲଗା ମାନେ ଝିଅମାନଙ୍କ ପାଇଁ ଲଢ଼ିବ ମୋ ଜୀବନ ମୁଁ କାଟିଦେବି। ଆଜି 7 ବର୍ଷ ହୋଇଗଲାଣି, ମୁଁ କେବେ ମାନେ କେଉଁ ବାହାଘର ଫଙ୍କସନ୍ ପାର୍ଟିକୁ ମୁଁ ଯାଇନାହିଁ, କାରଣ ମୁଁ 7 ବର୍ଷ ହେଲା ଲାଗି ରହିଛି ମୋ ଝିଅକୁ କେଉଁଦିନ ନ୍ୟାୟ ମିଳିବ। ତା ଫଳରେ ନିର୍ଭୟାକୁ ଛାଡ଼ିଦେଲେ ବି ତାଙ୍କ ଘରେ ଆଉ 2 ଜଣ ଛୁଆ ବି ତାଙ୍କର ଅଛନ୍ତି, ତାଙ୍କୁ ବି ସେ ନେଗ୍ଲେକ୍ଟ କରିଛନ୍ତି, ଯେତିକି ବର୍ତ୍ତମାନ ସେ ନିର୍ଭୟା ପଛରେ କୋର୍ଟ ମାନେ କଚେରୀ ଧାଉଁଛନ୍ତି, ତ ତାଙ୍କୁ ସମୟ କାହିଁ ଅଲଗା 2 ଜଣଙ୍କ କଥା ବୁଝିବା ପାଇଁ, କାରଣ ଆଜି ପର୍ଯ୍ୟନ୍ତ ବି ନ୍ୟାୟ ମିଳିନି। କେତେ ଦୁଃଖର କଥା, ଆମ କେତେ ସରକାର ମାନେ ତଳେ ରହିଛନ୍ତି ଆମ ଦେଶର ସରକାର, ଭାବିଲେ ବହୁତ ଦୁଃଖ ଲାଗେ, କାରଣ ଆଜି ଶୁଣାଣି ଅଛି, ଆଜି ଶୁଣାଣି କ'ଣ ହେବ କାହାକୁ କିଛି ଜଣା ନାହିଁ, କିନ୍ତୁ ତା ପୂର୍ବରୁ ନିର୍ଭୟଙ୍କର ମାଆ କଥା ଶୁଣିଲେ ବହୁତ ଦୁଃଖ ଲାଗେ, କାରଣ 7 ବର୍ଷ ତଳେ ସେ କୁହକୁ ଚାପିକି ରଖିଛନ୍ତି, ମାନେ ସମ୍ଭାଳି ପାରୁନାହାନ୍ତି, ତାକୁ ଦେଖିଲେ ମାନେ ଦୁଃଖ ଲାଗୁଛି। ତାଙ୍କ ଝିଅର ସେ କ୍ଷତ ବିକ୍ଷତ ଚେହେରା ଆଜି ବି ତାଙ୍କ ସାମ୍ନାରେ ନାଚି ଯାଉଛି, ସେ କେବେ ଭୁଲି ପାରୁନାହାନ୍ତି, ସେ ପାଗଳ ହୋଇଯାଉଛନ୍ତି ସେ କଥା ଭାବିଲେ। ତାଙ୍କୁ ସେଇଦିନ ଶାନ୍ତି ମିଳିବ ଯେଉଁଦିନ ଏ 4 ଜଣଙ୍କୁ ଫାଶୀ ମିଳିବ, କେବଳ ଏ 4 ଜଣ ପାପୀକୁ ଫାଶୀ ମିଳିଗଲେ ଯେ ମାନେ ଦେଶରେ କମିଯିବ ସେ କଥା ବି ସେ କହୁନାହାନ୍ତି, କହୁଛନ୍ତି ନାଇଁ ଆଙ୍କୁ କମୁ ନ କମୁ ଆଙ୍କୁ ନିହାତି ଫାଶୀ ଦରକାର, ଆଗକୁ ବି ଯଦି ଏଭଳିଆ ପାପୀ ସେ ଡରିବେ ଟିକେ, ଆଟଲିଷ୍ଟ ତାଙ୍କ ମନରେ ଟିକେ ଭୟ ଆସିବ। କିନ୍ତୁ ଆଜି ହିଁ ଜଣାପଡ଼ିବ ଆମ ଦେଶର ସରକାର କେତେ ଷ୍ଟ୍ରଙ୍ଗ ଅଛନ୍ତି, କେତେ ରାଜନୀତି ଚାଲିଛି ଏ କଥାକୁ ନେଇ, ତ ଆଜି ହିଁ ଜଣାପଡ଼ିବ। ନିଶ୍ଚିତ ଭାବରେ କରେଣ୍ଟ ନ୍ୟୁଜ୍ ଆସିଲେ ମୁଁ ସଙ୍ଗେ ସଙ୍ଗେ ଭିଡ଼ିଓ ଅପଲୋଡ଼ କରିବି, ତ ଏମିତି କରେଣ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତା ସହିତ ବିଭିନ୍ନ କମେଣ୍ଟ ମଧ୍ୟ ଦିଅନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।